ସବୁ ଧାଡ଼ିକି ସେଠି ବସିଛନ୍ତି ଦେଖିପାରୁଥିବେ, ନିଅ ଆସ ଦେଖିବାର ତ କେହି ଆସିବାର ନାହିଁ, ମୁଁ ତଥାପି ତାଙ୍କ ପାଖକୁ ନେଇକି ଯାଉଛି, ତାଙ୍କ ଡାଳରେ ରଖିଲେ ଦେଖିବା କେତେ ଶୀଘ୍ର କିଏ ଆସ। ତେଣୁ କରି ଆଙ୍କୁ ଗାଜର ଦେଇଦେବା, ତେଣୁ ଚାଲନ୍ତୁ ମୁଁ ଦେଇସାରେ ଘୋରି ଘରି ସାରେ, ତାପରେ ଆପଣଙ୍କୁ ଦେଲାବେଳକୁ ଠିକ୍ ଦେଖାଉଛି। ଏଠି ଦେଖିପାରୁଥିବେ ପ୍ଲେଟ୍ ଥୁଆହେଇଛି, ପୁରା ମଜାମଜି କରି ମୁଁ ପୁରା ରେଡ଼ି କରିଦେଇଛି। ଆଉ ଏଠି ଦେଖିପାରୁଥିବେ ପୁରାପୁରି ମାଠିଆ ଥୁଆହେଇଛି, କାରଣ ଚଢ଼େଇଙ୍କର ଆମର ଲାଗିବ ବୋଲି ଦେଖିପାରୁଥିବେ ଏହି ବହୁତ ସାରା ମାଠିଆ। ଏଠି ମାଠିଆ ବହୁତ ସାରା ଆସିଯାଇଛି, ଏଇନା ତାଙ୍କର ଲଗା ହେବ, ବର୍ଷା ପୁରା ରେଡ଼ି କରାହେବ, 20 ମାଠିଆ ଟଙ୍କାଇଦେଲେ ତାକୁ ସିଏ କେଉଁଥିରେ ପସନ୍ଦ ପସନ୍ଦ, ନହେଲେ ନାହିଁ ଆମର କିଛି ଟେନସନ୍ ନାହିଁ, ପାଲ ଫାଲ ପୁରା ଘୋଡ଼େଇକି ତାଙ୍କୁ ରଖିଲୁ ମାନେ ଖୁସିରେ ଖୁସିରେ ଖେଳୁ। ପ୍ରତ୍ୟେକ ଜ୍ୟୋତିକୁ ଜନ୍ମଦିନର ବହୁତ ବହୁତ ଅନେକ ଶୁଭକାମନା, ଆଉ ହାପମ୍ୟାନ୍ ହୁଅ ତାଙ୍କ କାମ ସରିଗଲା ଏବେ ଯିଏ ଭିତରୁ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ଆଉ ଆମେ ବର୍ତ୍ତମାନ ଖାଇବା ପାଇଁ ବସୁ। ଆମେ ମାନେ ମୁଁ ଗାଧୋଇ ସାରିଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ ଚୁଟି ସାଙ୍ଗେ ସାଙ୍ଗେ ପୁରା ଓଦା କେମିତି ଅଛି, ଆଉ ଲୋପାମୁଦ୍ରା କିନ୍ତୁ ଅଲରେଡ଼ି ଖାଇସାରିଲେ ନାଇଁ, ଭୋକ ପ୍ରବଳ ଜୋର ହେଲା, ସକାଳୁ ଟ୍ୟୁସନ୍ ଥିଲା ତ ଟ୍ୟୁସନ୍ରୁ ଗାଧୁଆ ପଦା ସାରି ବର୍ତ୍ତମାନ ଖାଇଦେବା। ଖାଇବାର ଆଇଟମ୍ ହେଉଛି ପଖାଳ, ମୁଁ ଆପଣମାନଙ୍କୁ ତ ଦେଖେଇବି, କିନ୍ତୁ ଆଉ ଗୋଟେ ଆମ ମନରେ ଗୋଟେ ଡାଉଟ୍ ଥିଲା। ଡାଉଟ୍ଟା କ'ଣ ନା, ଆମର ଯେଉଁ ଚ୍ୟାନେଲ୍ ବାର୍ଡ଼ସ୍କ ରିଲେଟେଡ଼୍ ପକେଇଲା ବେଳକୁ ବହୁତ ଭ୍ୟୁ ଆସୁଛି, କିନ୍ତୁ ଆମ ଲାଇଫ୍ ଷ୍ଟାଇଲ୍ ପକେଇଲା ବେଳକୁ ଭ୍ୟୁ ଆସୁନି। ତେଣୁ କରି ଆପଣମାନେ କମେଣ୍ଟରେ ସଲାହ ଦିଅନ୍ତୁ ଯେ ଆମକୁ କ'ଣ କରିବା ଉଚିତ, କେବଳ ଏ ଚ୍ୟାନେଲ୍ଟାକୁ ବାର୍ଡ଼ସ୍ ଚ୍ୟାନେଲ୍ କରିଦେବା ଉଚିତ, ପେଟ୍ ବ୍ଲଗ୍ସ କରିଦେବା ଉଚିତ, ନା ଆମ ଲାଇଫ୍ ଷ୍ଟାଇଲ୍ ବି ଦେଖିବାର ଅଛି, ନାଇଁ କି? ଆପଣମାନେ କ'ଣ ଦେଖିବାକୁ ପସନ୍ଦ କରୁଛନ୍ତି, ଆମ ଲାଇଫ୍ ଷ୍ଟାଇଲ୍ ନା ଆମ ପେଟ୍ ବାର୍ଡ଼ସ୍ମାନଙ୍କୁ ଦେଖିବାକୁ ପସନ୍ଦ କରୁଛନ୍ତି, ଟିକେ କମେଣ୍ଟସ୍ରେ ଜଣାନ୍ତୁ। କାରଣ ଆମେ ପୁରା କନଫ୍ୟୁଜ୍ ହେଇକି ଅଛୁ ଯେ ବୋଧେ ଆମ ଲାଇଫ୍ ଷ୍ଟାଇଲ୍ଟା ଭଲ ଲାଗୁନି ଲୋକମାନଙ୍କୁ, ଖାଲି ପେଟ୍ ମାନେ ବାର୍ଡ଼ସ୍ମାନଙ୍କ ଲାଇଫ୍ ଷ୍ଟାଇଲ୍ ଭଲ ଲାଗୁଛି, ସେଥିପାଇଁ ବାର୍ଡ଼ସ୍ମାନଙ୍କ ଭିଡ଼ିଓରୁ ଭ୍ୟୁ ଆସୁଛି। ତ ଏଇଟା ହେଉଛି ଜିନିଷ, ବାସ୍ ଏଇ କୋଶ୍ଚିନ୍ଟା ଥିଲା ଆପଣମାନଙ୍କୁ, ଆପଣମାନେ ଦୟାକରି ଜଣାଇବେ। ଯଦି ଆପଣମାନେ କହିବେ ଯେ ନାଇଁ ଆମକୁ ଆପଣମାନଙ୍କ ମାନେ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ଭଲ ଲାଗୁନି, ଆମେ ଖାଲି ପେଟ୍ସ ପାଇଁ ଆପଣଙ୍କ ବ୍ଲଗ୍ ଦେଖୁଛୁ, ତାହେଲେ ଠିକ୍ ଅଛି, ଆମେ ଆମ ଲାଇଫ୍ ଷ୍ଟାଇଲ୍ ପକେଇବୁନି, କେବଳ ପେଟ୍ସଙ୍କ ବ୍ଲଗ୍ ପକେଇବୁ, ନାଇଁ କି? କେବଳ ବାର୍ଡ଼ସ୍ଙ୍କ ବ୍ଲଗ୍ ପକେଇବୁ। ତେଣୁକରି ଆପଣମାନେ ଟିକେ କମେଣ୍ଟସ୍ରେ ଦୟାକରି ପ୍ଲିଜ୍ ରିକ୍ୱେଷ୍ଟ ଆପଣମାନଙ୍କୁ ଯେ ଜଣାନ୍ତୁ ଆପଣମାନଙ୍କୁ କ'ଣ କ'ଣ ପାଇଁ ଆପଣମାନେ ଆମ ଚ୍ୟାନେଲ୍କୁ ଭିଜିଟ୍ କରନ୍ତି, ଆଉ ଦେଖନ୍ତି ଆମକୁ ଆମ ଲାଇଫ୍ ଷ୍ଟାଇଲ୍ ନା ଚଢ଼େଇମାନଙ୍କୁ ଟିକେ କମେଣ୍ଟସ୍ରେ ଦୟାକରି ଜଣାନ୍ତୁ, ହେଲେ ଆମେ ସିଓର ହେଇଯିବୁ ଗୋଟେ ଜିନିଷ, ନାଇଁ କି? ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ଖାଇବାର ଆଇଟମ୍ ହେଇଛି ପଖାଳ, ତା ସାଙ୍ଗେ ଲୋକମାନେ କ'ଣ କରିଥିବେ, ଖାଇସାରିଲା ପରେ ତାପରେ ଚଢ଼େଇମାନଙ୍କ ପାଖକୁ ଯିବା, ଚଢ଼େଇମାନେ ସବୁ କ'ଣ କରୁଛନ୍ତି ଦେଖିବା, ତାପରେ ସଫ୍ଟ ଫୁଡ଼୍ ଦେବା, ବହୁତ ପ୍ରକାର କାମ ଆଜି ଅଛି, ତ ଚାଲନ୍ତୁ ଯିବା। ତ ଖାଇବାର ଆଇଟମ୍ ହେଇଛି ଦେଖିପାରୁଥିବେ ପଖାଳ ସାଙ୍ଗରେ କ'ଣ ନା ମଟର, ତେଣୁକରି ଡେରି ନକରି ଚାଲନ୍ତୁ ଏ ଖାଇଦେବା। ପଖାଳ ସାଙ୍ଗରେ ମଟର ହେଇଛି ଆପଣମାନେ ଦେଖୁଛନ୍ତି, ତ ଡେରି ନକରି ମୁଁ ଆଗେ ଖାଇଦିଏ ଫଟାଫଟ, ତା'ପରେ ସୋନାକୁ ଦେବାନି, କାହିଁକିନା ସୋନା ବହୁତ ଜୋର ଚିଲଉଛି, ସୋନାକୁ ଟିକେ ଭାତ ଦେଇଦେବା ଆଜି, ବହୁତ ଜୋରରେ ଚିତ୍କାର କରୁଛି ନା, ତ ତାକୁ ଦେଇଦେବା, ତା'ପରେ ଯାହା ହେବ ଦେଖାଯିବ। ଖାଇବାକୁ ସୁବିଧା ହେବ, ବର୍ତ୍ତମାନ ସମୟ ବାଜିଗଲାଣି 1:30, ମୁଁ ଖାଇ ପିଇକି ପୁରା ରେଡ଼ି ଦେଖିପାରୁଥିବି, କିନ୍ତୁ ଚଢ଼େଇମାନଙ୍କର ଭିଡ଼ିଓ ଆଜି କିଛି ବି ହେଇନି, ସେଥିପାଇଁ ମୁଁ ପଳେଇ ଆସିଲି ଚଢ଼େଇମାନଙ୍କ ପାଖକୁ, ମୁଁ କହିଲି ଆଗେ ତାଙ୍କୁ ସଫ୍ଟ ଫୁଡ଼୍ ଦେଇଦେବା, ସଫ୍ଟ ଫୁଡ଼୍ ଦେବା କ'ଣ ଗାଜର ବିଟ୍ ଘୋରିକି ତା ସହିତ ତୁଳସୀ ମିଶାଇ ଦେଇଦେବା, ମକା ବି ଅଛି କିନ୍ତୁ ମକା ଆମର, ତେଣୁ କରି ଆଙ୍କୁ ଗାଜର ଦେଇଦେବା। ତେଣୁ ଚାଲନ୍ତୁ ମୁଁ ଦେଇସାରେ ଘୋରି ଘରି ସାରେ, ତା'ପରେ ଆପଣଙ୍କୁ ଦେଲାବେଳକୁ ଠିକ୍ ଦେଖାଉଛି। ଏଠି ଦେଖିପାରୁଥିବେ ପ୍ଲେଟ୍ ଥୁଆହେଇଛି, ପୁରା ମଜାମଜି କରି ମୁଁ ପୁରା ରେଡ଼ି କରିଦେଇଛି। ଆଉ ଏଠି ଦେଖିପାରୁଥିବେ ପୁରାପୁରି ମାଠିଆ ଥୁଆହେଇଛି, କାରଣ ଚଢ଼େଇଙ୍କର ଆମର ଲାଗିବ ବୋଲି ଦେଖିପାରୁଥିବେ ଏହି ବହୁତ ସାରା ମାଠିଆ। ଏଠି ମାଠିଆ ବହୁତ ସାରା ଆସିଯାଇଛି, ଏଇନା ତାଙ୍କର ଲଗା ହେବ, ବର୍ଷା ପୁରା ରେଡ଼ି କରାହେବ, 20 ମାଠିଆ ଟଙ୍କାଇଦେଲେ ତାକୁ ସିଏ କେଉଁଥିରେ ପସନ୍ଦ ପସନ୍ଦ, ନହେଲେ ନାହିଁ ଆମର କିଛି ଟେନସନ୍ ନାହିଁ, ପାଲ ଫାଲ ପୁରା ଘୋଡ଼େଇକି ତାଙ୍କୁ ରଖିଦେବା, ତାଙ୍କ ସେଟଅପ୍ ପୁରା ରେଡ଼ି କରିଦେବାର ଅଛି, ଆଉ କିଛି ନାହିଁ, ମାଠିଆ ପାଠିଆ ପୁରା ରେଡ଼ି ହେଇ ଦେଖିପାରୁଥିବେ। ବର୍ତ୍ତମାନ କିନ୍ତୁ ମୁଁ ସଫ୍ଟ ଫୁଡ଼୍ଟା ଦିଏ, ସେମାନେ ତା ଭିତରେ ପୁରା ଏନ୍ଜୟ କରୁଛନ୍ତି, ଏନ୍ଜୟ କରୁଛନ୍ତି ମାନେ ଖୁସିରେ ଖୁସିରେ ଖେଳୁଛନ୍ତି, ଇଏ ଦେଖିପାରୁଥିବେ ସେଠି କିନ୍ତୁ କିଛି ଜଣ ବସିଛନ୍ତି, କିନ୍ତୁ ସେମାନେ ପୁରା ଉଡ଼ୁଛନ୍ତି ଖେଳୁଛନ୍ତି, ବିଲ୍ଡିଂ ପେଜ୍ ଯେତିକି ସେ ପୁରା ଆକ୍ଟିଭ, ତମ ଆଗେ ଘୋରି ଘରି ଗାଜର ଏରିଆ ଦେଇସାରେ ତାପରେ ଆପଣମାନେ ଦେଖୁଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ସଫ୍ଟ ଫୁଡ଼୍ ମୁଁ ରେଡ଼ି କରିଦେଇଛି, ସଫ୍ଟ ଫୁଡ଼୍ରେ କ'ଣ ଅଛି ନା ଗାଜର ଚୁରା ହେଇଛି, ଆଉ ଏଠି ଦେଖିପାରୁଥିବେ ଆମର କ'ଣ ଅଛି ନା ତୁଳସୀ ଅଛି, ତ ତାଙ୍କୁ ଆଗେ ମିକ୍ସ କରିଦେବା, ତାଙ୍କର ଥାଳିଆ ଯେଉଁ ଅଛି ଦେଖିଆସିବେ, ଏ ଯେଉଁ ପ୍ଲେଟ୍ ଅଛି ସବୁଥିରେ ଭାଗ ଭାଗ କରିଦେବା, ତାପରେ ଦେବା। ତା'ପରେ ଆଉ ଗୋଟେ କଥା ମୋର ଆପଣମାନଙ୍କୁ କହିବାକୁ ମନେ ନାହିଁ, କ'ଣ ନା ଆଜି ହେଉଛି ଜ୍ୟୋତିର ବତୀ, ତ ସେଥିପାଇଁ ସେମାନେ ସବୁ ଆସିଛନ୍ତି, ପିଇ ଆଉ ଜ୍ୟୋତିକି ନା ମଧୁସ୍ମିତା ଆସିଥିଲା କିନ୍ତୁ ସେ ପଳେଇ ଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଜ୍ୟୋତିକୁ ଜନ୍ମଦିନର ବହୁତ ବହୁତ ଅନେକ ଶୁଭକାମନା, ଆଉ ହାପି ବାର୍ଥଡେ, ତା'ର ଭଗବାନ ତାକୁ ମଙ୍ଗଳ କରନ୍ତୁ। ବାସ୍ ଜ୍ୟୋତି କ'ଣ ଜନ୍ମଦିନ ଆଜି କ'ଣ ପ୍ଲାନିଂ, ହଁ କିଛି ପ୍ଲାନିଂ ନାହିଁ, ଦେଖିପାରୁଥିବେ ଜନ୍ମଦିନ ଆଜି, କିନ୍ତୁ ସିଏ କଲେଜ ଡ୍ରେସ୍ ପିନ୍ଧି କଲେଜରେ ଯାଇ କ୍ଲାସ୍ କରୁଛି, ଆଉ ଇଏ ଆମର ଗାଜର ଘରୁଥିଲେ ଏଇନା କ୍ୟାମେରାମ୍ୟାନ୍ ବି ଏଇନା ହେଇଥିଲେ, ଦେଖିବାକୁ ସେମାନେ ଆସିଥିଲେ କପଡ଼ା କାହିଁକିନା ଲୋପାମୁଦ୍ରାଙ୍କର ନେଇକି, ନାଇଁ କି? ହଁ ଠିକ୍ ଅଛି, ତମେ ଟିକେ କ୍ୟାମେରାମ୍ୟାନ୍ ହୁଅ ଆଉ ଏବେ ଆପଣ ସେଇଟା ଦେଖିପାରୁଥିବେ, ଏଇଟା ଆମେ ବଡ଼ ଚଢ଼େଇଙ୍କୁ ଦେବା, ଗାଜର ଟିକେ ଦେଇଦେବା, ଗାଜର ତୁଳସୀ ଦେଇଦେବି,
ଦେଖିବା ଗାଜର ଏତିକି ଆହୁରି ବଳିଲେ ଆଉ ଚାରିଟା ବେଳେ ଦେବା ନହେଲେ ଆମ ସୋନାକୁ ଦେବା ଖାଇବା ପାଇଁ କାରଣ ସୋନାର ବି ଦରକାର ନା ସେଉଟା ଆଉ ଗାଜରଟା ତାକୁ ଦେଇଦେବା ତାକୁ ଭାତ ଫାତ ସବୁ ଦିଆହେଇଛି ତା'ପରେ ସ୍ଥଳୁ ଆମେ ଦେଇଦେଇ ଆସିବା ତାକେ ତିନି ଜଣଙ୍କୁ ଦିଆହେଇଗଲା ଆମେ ଜଣଙ୍କୁ ଦେବା ବାକି ରହିଛି ଆଉ ତ ଗୋଟେ ଛୁଆ ବାହାରିଯାଇଛି ଆପଣମାନେ ବି ଦେଖିଥିଲେ କାଲି ଦେଖିଥିଲେ ଭିଡ଼ିଓରେ ଏମାନେ କିନ୍ତୁ ଆସିକି ମାଗୁଛନ୍ତି ଦେଖିପାରୁଥିଲେ ତାଙ୍କୁ ଦେଲା ଠାରୁ ଏମାନେ ସେପଟରୁ ମାଗୁଛନ୍ତି ଏମାନେ ଭାବୁଛନ୍ତି ଏଠି ବୋଧେ ଆଉ ବାଡ଼ ନାହିଁ ତାକୁ ଦିଆହେବ ଲାଷ୍ଟରେ ସେଥିଲାଗି ସେମାନେ ପୁରା ବ୍ୟସ୍ତ ତାକୁ ଖାଇବା ଦେବେ ତା ଛୁଆଟା କିନ୍ତୁ ଦହିଗଲା ତାଙ୍କ କାମ ସରିଗଲା ଏବେ ଯିଏ ଭିତରୁ ବର୍ତ୍ତମାନ ମୁଁ ଆସିଯାଇଛି କଲୋନୀ ଭିତରୁ ତ କଲୋନୀ ଭିତରେ ତାଙ୍କୁ ଟିକେ ଦେଇଦେବା ଦେଖିପାରୁଥିବେ ତୁଳସୀ ଆଉ ଗାଜର ତ ମୁଁ ଦେଖିପାରୁଥିବେ ମୁଁ ଦଉ ଦଉ ସେମାନେ କେମିତି ଗୋଡ଼େଇକି ଆସିବେ ଖାଇବା ପାଇଁ ବର୍ତ୍ତମାନ ନିଅ ଆସ ଆସିଯାଅ ସବୁ ଧାଡ଼ିକି ସେଠି ବସୁଛନ୍ତି ଦେଖିପାରୁଥିବେ ନିଅ ଆସ ଦେଖିବାର ତ କେହି ଆସିବାର ନାହିଁ ମୁଁ ତଥାପି ତାଙ୍କ ପାଖକୁ ନେଇକି ଯାଉଛି ତାଙ୍କ ଡାଳରେ ରଖିଲେ ଦେଖିବା କେତେ ଶୀଘ୍ର କିଏ ଆସୁ ଖାଇବାକୁ ଇଚ୍ଛା ଅଛି ତୁମମାନଙ୍କର ମୁଁ ଜାଣିଛି ଆସ ହେଇ ଦେଖିପାରୁଥିବେ ସମସ୍ତେ ଏଇଠି ଧାଡ଼ି ହେଇ ବସିଛନ୍ତି କିନ୍ତୁ କେହି ବି ସାହସ କରୁନାହାନ୍ତି ଆସିବାକୁ ଲୋପାମୁଦ୍ରା ହେଇଥିଲେ ଯେତେବେଳେ ଆସି ତାଙ୍କ ହାତରୁ ଖାଆନ୍ତେଣି ନା ଉଡ଼ି ପଳାଉଛନ୍ତି ଆଉ ତ ଏଇଠି ଥାଉ ଦେଖିପାରୁଥିବେ ମୁଁ ଏଇଠି ଦେଇଦେଲି ଖାଇବା ପାଇଁ ତାଙ୍କୁ ବର୍ତ୍ତମାନ ଅପେକ୍ଷା କରିବା ସେମାନେ କେତେବେଳେ ଆସୁଛନ୍ତି ଏଠି ଆମର ଫିଞ୍ଚେସ୍ମାନେ ଅଛନ୍ତି ଆଉ ଫିଞ୍ଚେସ୍ମାନଙ୍କୁ ବି ଏଠି ଦେଖିପାରୁଥିବେ ମୁଁ ଗାଜର ଦେଇଦେଲି ତଳେ ଆମ ଜାଗା ପଶିବାକୁ ଅସୁବିଧା ସେଥିପାଇଁ ଦେଇଦେଲି ଆଉ ସେମାନେ କିନ୍ତୁ ସମସ୍ତେ ଯାଇ ତାଙ୍କ ବର୍ଷାରେ ବସିଛନ୍ତି କାହିଁକି ମୋତେ ସମସ୍ତେ ଅଣ୍ଡା ଦେବେ ମୋତେ ଲାଗୁଛି କିନ୍ତୁ ସେଥିପାଇଁ ସମସ୍ତେ ଯାଇ ତାଙ୍କ ବର୍ଷାରେ ଦେଲେ ତ କେହି ବି ବାହାରି ନାହାନ୍ତି ସମସ୍ତେ ଯାଇ ନିଜ ନିଜ ବସାରେ ରହିଛନ୍ତି ଏଇ ଦେଖିପାରୁଥିବେ କିନ୍ତୁ ଖାଇବାକୁ କେହି ବି ଓହ୍ଲଉ ନାହାନ୍ତି ସମସ୍ତେ ଏଇଠି ବସିଛନ୍ତି କିନ୍ତୁ ଖାଇବା ପାଇଁ କେହି ବି ଓହ୍ଲଉ ନାହାନ୍ତି ଦେଖିପାରୁଥିବେ ସମସ୍ତେ ବସାରେ ବସିଛନ୍ତି ଏଇପଟରୁ ହେଲେ ସମସ୍ତଙ୍କୁ ଦେଖିହେବ ଏହି ଦେଖିପାରୁଥିବେ ସମସ୍ତେ ତାଙ୍କ ବସାରେ ବସିଛନ୍ତି କାରଣ ଅଣ୍ଡା ଦେବା ଟାଇମ୍ ନା ସେଥିଲାଗି ବସାରେ ବସିଛନ୍ତି କିନ୍ତୁ ଏମାନେ ସବୁ ଉପରେ ବସିଛନ୍ତି କିନ୍ତୁ ତଳକୁ କେହି ବି ଏପର୍ଯ୍ୟନ୍ତ ଓହ୍ଲେଇକି ଆସିନାହାନ୍ତି ଖାଇବା ପାଇଁ କ'ଣ ହେଇଛି ଆଜି ରାଗିଛନ୍ତି କି କ'ଣ ମାଗୁଥିଲେ କିନ୍ତୁ ଖାଇବାର ନାହିଁ ଜାଣିପାରୁନି କାହିଁକି ଦେଖିପାରୁଥିବେ ପ୍ଲେଟ୍ ସେଠି ଥୁଆ ହେଇଛି ପ୍ଲେଟ୍ ଏଠି ଥୁଆ ହେଇଛି କିନ୍ତୁ ଖାଇବାର କେହି ନାହିଁ ହଉ ସେ ନ ଖାଆନ୍ତୁ ଚାଲନ୍ତୁ ଆମେ ପଳେଇବା ତ ଫ୍ରେଣ୍ଡସ୍ ଦେଖିଲେ ତ ମୁଁ ତାଙ୍କୁ ସଫ୍ଟ ଫୁଡ଼୍ ଦେଲି କିନ୍ତୁ ସେମାନେ ରାଗିକି ଖାଉନାହାନ୍ତି ବୋଧେ ଲେଟ୍ ହେଇଗଲା କ'ଣ ସେଥିଲାଗି ଖାଉନାହାନ୍ତି ମୁଁ ଜାଣିନି ତ ଚାଲନ୍ତୁ ସେ ଯେତେବେଳେ ଖାଉଛନ୍ତି ଖାଆନ୍ତୁ ଆମେ ଚାଲନ୍ତୁ ପଦାକୁ ପଳେଇବା କାରଣ ମୋତେ ପ୍ରବଳ ଗରମ ହେଲାଣି ଆ ଭିତରେ ତ ଏଠି ପ୍ରବଳ ଉଷୁମ ଲାଗୁଛି ନା ଲାଇଟ୍ ଜଳୁଛି ସବୁବେଳେ ଆଉ ଏଇ ଘରଟା ମାନେ ଏଇ ରୁମ୍ଟା ତାଙ୍କର ସବୁବେଳେ ଗରମ ରହୁଛି ତେଣୁ ଚାଲନ୍ତୁ ଆମେ ପଦାକୁ ପଳେଇଯିବା ସେମାନେ ଯେତେବେଳେ ଖାଉଛନ୍ତି ଖାଆନ୍ତୁ ଖାଇବା କଥା ଖାଇବେ କିନ୍ତୁ ଲେଟ୍ରେ ଖାଇବେ ଟିକେ